ଜୟ ଶ୍ରୀରାମ ବନ୍ଧୁଗଣ। ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ହିଁ ଅଯୋଧ୍ୟାରେ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟିବାକୁ ଲାଗିଲାଣି। 22 ଜାନୁଆରୀ ଗୋଟେ ସାଧାରଣ ଦିନ ନୁହଁ। 22 ଜାନୁଆରୀ ଗୋଟିଏ ଦିବ୍ୟ ଦିନ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଯେତେବେଳେ ହେଇଥିଲା ଅଭିଜିତ ମୁହୂର୍ତ୍ତରେ ହିଁ ହେଇଥିଲା। ଆଉ 22 ତାରିଖ ସୋମବାର ଦିନ ଅଭିଜିତ ମୁହୂର୍ତ୍ତ ହିଁ ପଡୁଛି। ସେଥିପାଇଁ 22 ତାରିଖରେ ହିଁ ପ୍ରଭୁ ଶ୍ରୀରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ପ୍ରଭୁ ଶ୍ରୀରାମ ରାଜ୍ୟ ସ୍ଥାପନ ହେବ। ପ୍ରଭୁ ଶ୍ରୀରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତାଙ୍କ ମନ୍ଦିରର ଉଦ୍ଘାଟନ ହେବ। ତା ପୂର୍ବରୁ ହିଁ ଲୋକମାନଙ୍କ ମନରେ କୋଳାହଳ ଖେଳି ଯାଇଛି। କିନ୍ତୁ ଅଯୋଧ୍ୟାରେ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟିବାକୁ ଦେଖିବାକୁ ମିଳୁଛି। ପ୍ରଥମେ ତ ବାନର ସେନା ଆସି ଅଯୋଧ୍ୟାରେ ବୁଲିବାକୁ ଲାଗିଲାଣି ବା ଅଯୋଧ୍ୟାରେ ବାନରମାନଙ୍କର ସଂଖ୍ୟା ବୃଦ୍ଧି ପାଇଲାଣି। ତ ସେଥିପାଇଁ ଲୋକମାନଙ୍କର ଚିନ୍ତାଧାରା ଯେ ବାନର ସେନା ହିଁ ଇଏ ହେଇଥିବେ ପ୍ରଭୁ ରାମଙ୍କର ଭକ୍ତମାନେ ଏତେ ବର୍ଷର ପୂର୍ବରୁ ହିଁ ଏବେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ଶାଗୁଣା ପକ୍ଷୀମାନଙ୍କର ଅଯୋଧ୍ୟାରେ ଦେଖିବାକୁ ମିଳିଲା ତ ସବୁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। କାହିଁକି ନା ଶାଗୁଣା ପକ୍ଷୀ ଲୁପ୍ତ ପାଇଗଲେଣି ବା ଏତେ ମାତ୍ରାରେ ଶାଗୁଣା ପକ୍ଷୀ ଆସିଲେ କୋଉଠୁ? ସମସ୍ତଙ୍କର କହିବା କଥା କି ଇଏ ନିଶ୍ଚିନ୍ତ ଜଟାୟୁ ହେଇଥିବେ। କିନ୍ତୁ ତ ଲୋକମାନେ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ ଯେତେବେଳେ ଭାଲୁକୁ ଦେଖିବାକୁ ମିଳିଲେ। ଆଖପାଖ ଏରିଆରେ ଭାଲୁମାନେ ଯେତେବେଳେ ବିଚରଣ କଲେ ସବୁ ଲୋକ ଆଶ୍ଚର୍ଯ୍ୟ ହେବା ସହିତ ଏହା ବି ବୁଝିଗଲେ ଯେ ବାନର ସେନା ଆଉ ଜଟାୟୁ ଯେତେବେଳେ ଆସି ପହଞ୍ଚି ସାରିଲେଣି ଜାମ୍ବବାନ ବା କେମିତି ନ ଆସିବେ। ସେଥିପାଇଁ ଇଏ ନିଶ୍ଚିନ୍ତ ଜାମ୍ବବାନଙ୍କ ସେନା। ଲୋକମାନଙ୍କର ଆଶ୍ଚର୍ଯ୍ୟ ଏତିକିରେ ସରିନାହିଁ। ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିରର ପରିସରରେ ନାଗମାନଙ୍କୁ ଦେଖିବାକୁ ମିଳିଲା। ସ୍ନେକ୍ ହେଲ୍ପଲାଇନ୍ ଯେତେ ନାଗମାନଙ୍କୁ ଉଦ୍ଧାର କରି ନେଇ ତାଙ୍କ ସୁରକ୍ଷିତ ଜାଗାରେ ଛାଡ଼ିଲେ ମଧ୍ୟ ସେ ନାଗମାନଙ୍କୁ ମନ୍ଦିର ପରିସରରେ ପୁଣି ଥରେ ଦେଖିବାକୁ ମିଳିଲା। ଶ୍ରମିକମାନେ ବହୁତ ଡରି ଯାଇଛନ୍ତି ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଉଛନ୍ତି। କାହିଁକି ନା ଆଖପାଖରେ କାମ କରୁଥିବା ସମୟରେ ହିଁ ନାଗମାନଙ୍କର ଦେଖିବା କଥା ବା ସାପମାନଙ୍କର ଦେଖିବା କଥା ଇଏ ଗୋଟେ ଛୋଟିଆ କଥା ନୁହଁ। କିନ୍ତୁ ଶ୍ରମିକମାନେ ଜୟ ଶ୍ରୀରାମ ନାମ କହିକିରି ଆଗକୁ ବଢ଼ି ଚାଲିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ନାମ ହିଁ ଶକ୍ତି ଦେଉଛି ସେମାନଙ୍କୁ। କିନ୍ତୁ ଭାଲୁ ଏବଂ ବାନର ସେନା ଏବଂ ଜଟାୟୁ ପକ୍ଷୀ ବା ଗରୁଡ଼ ପକ୍ଷୀକି ତ ଆମେ ଜାଣିଛେ ସବୁ ପ୍ରଭୁ ଶ୍ରୀରାମଙ୍କ ସହିତ ତାଙ୍କର ସମ୍ବନ୍ଧ ଅଛି। ସେମାନେ ସବୁ ରାବଣ ଏବଂ ପ୍ରଭୁ ଶ୍ରୀରାମଙ୍କ ଯୁଦ୍ଧରେ ବହୁତ ବଡ଼ ଯୋଗଦାନ ଦେଇଥିଲେ। କିନ୍ତୁ ନାଗଙ୍କର କ'ଣ ସମ୍ପର୍କ ପ୍ରଭୁ ଶ୍ରୀରାମଙ୍କ ସହିତ? ନାଗମାନେ କାହିଁକି ଆସୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ? ଆପଣମାନେ ତ ସମସ୍ତେ ଜାଣିଥିବେ ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ହେଲେ ସ୍ୱୟଂ ଅନନ୍ତ ଶେଷନାଗଙ୍କ ଅବତାର। ନାଗମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ନାଗ ହେଲେ ଶେଷନାଗ, ତକ୍ଷକ ନାଗ ଆଉ ବାସୁକି ନାଗ। ଶେଷନାଗ ତ ପ୍ରଭୁ ନାରାୟଣଙ୍କ ପାଖରେ ବୈକୁଣ୍ଠ ଧାମରେ ଅଛନ୍ତି, ତାଙ୍କର ସେବା କରୁଛନ୍ତି। କିନ୍ତୁ ବାସୁକି ଆଉ ତକ୍ଷକ ନାଗ ପାତାଳରେ ରୁହନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ଅନନ୍ତ ଶେଷନାଗଙ୍କ ଅବତାର ଥିଲେ। ଆଉ ପ୍ରଭୁ ଶ୍ରୀରାମଙ୍କ ସହିତ ଯେତେବେଳେ ମାତା ସୀତା ଆଉ ଲକ୍ଷ୍ମଣ ବିରାଜମାନ କରୁଛନ୍ତି ଅଯୋଧ୍ୟା ଭୂମିରେ ତ ଏକଥା ବି କୁହାଯାଉଛି କି ତାଙ୍କ ଭାଇ ବାସୁକି ନାଗ ଏବଂ ତକ୍ଷକ ନାଗ ଭାଇଙ୍କର ଦର୍ଶନ କରିବାକୁ ଆସୁଛନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ଯେତେବେଳେ ବାନର ସେନା, ଜଟାୟୁ ଏବଂ ଜାମ୍ବବନ୍ତ ଆସି ପହଞ୍ଚି ସାରିଲେଣି ସ୍ୱୟଂ ଲକ୍ଷ୍ମଣଙ୍କ ଭାଇ ଅନନ୍ତ ଶେଷନାଗଙ୍କର ଭାଇ ବାସୁକି ନାଗ ଏବଂ ତକ୍ଷକ ନାଗ ବା କେମିତି ନ ଆସି ପାରିଥାନ୍ତେ। ସେଥିପାଇଁ କୁହାଯାଉଛି କି ସତ୍ୟ ଯୁଗର ଆରମ୍ଭ ହେଲାଣି, ଧର୍ମ କର୍ମ ବେଶୀ ହେଲାଣି। ପ୍ରଭୁ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ରାମ ରାଜ୍ୟ ସ୍ଥାପନ ହେବ। ଏବେ ଖାଲି ଧର୍ମ ହିଁ ଧର୍ମ, ଚାରିଆଡ଼େ ଖାଲି ରାମ ହିଁ ରାମ। ସେଥିପାଇଁ କୁହାଯାଉଛି କି ଲକ୍ଷ୍ମଣ ଶେଷନାଗଙ୍କ ଅବତାର ହେଇଥିବା କାରଣରୁ ତାଙ୍କ ଭାଇ ବାସୁକି ନାଗ ଏବଂ ତକ୍ଷକ ନାଗ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ବା ତାଙ୍କ ଭାଇ ଆସି ସ୍ୱୟଂ ଅଯୋଧ୍ୟାରେ ବିରାଜମାନ କରିବେ ବୋଲି ସେମାନେ ଉତ୍ସୁକତାର ସହିତ ଆସି ଅଯୋଧ୍ୟାରେ ପହଞ୍ଚି ସାରିଲେଣି। ଏ କଥା ଆପଣମାନେ ମିଛ ଭାବୁଥିଲେ ବି ଏ କଥାଟି ହେଲା ସତ। କାହିଁକି ନା ପ୍ରଭୁ ଶ୍ରୀରାମଲଲାଙ୍କର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ ଏ ଦିବ୍ୟ ମୁହୂର୍ତ୍ତରେ ତ ଏ ସାରା ସଂସାର ସାକ୍ଷୀ ରହିବା ପାଇଁ ପ୍ରସ୍ତୁତ ଅଛି। ସ୍ୱର୍ଗର ଦେବତାମାନେ ମଧ୍ୟ ଏ ଦିବ୍ୟ ମୁହୂର୍ତ୍ତକୁ ସାକ୍ଷୀ ରହିବେ। କିନ୍ତୁ ବାସୁକି ନାଗ ଆଉ ତକ୍ଷକ ନାଗ ବା କେମିତି ନ ଆସି ପାରିଥାନ୍ତେ? ସିଏ ବି ଆସି ଉପସ୍ଥିତ ହେଲେଣି ଅଯୋଧ୍ୟା ଭୂମିରେ। ଏ ଦିବ୍ୟ ମୁହୂର୍ତ୍ତକୁ ସାରା ସଂସାର ଅପେକ୍ଷା କରି ରହିଛି। ତ ଏବେ ଆପଣମାନେ ଜାଣିପାରିଲେ ଅଯୋଧ୍ୟାରେ କେମିତି ଦିବ୍ୟ ଘଟଣା ସବୁ ଘଟିବାକୁ ଲାଗିଛି, ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟିବାକୁ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ କେବେ ହେଲେ ଭୁଲିବେନି। ଜୟ ଶ୍ରୀରାମ।